ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ, ସମସ୍ତ ହିନ୍ଦୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଚଉରା ପାଖରେ ଠେକି ପୂଜା କରାଯାଏ ଏବଂ ତାହା ମାସେ ଧରି ପୂଜା କରାଯାଏ। ତାହା ଆସନ୍ତା ମାସ ଠେକି ଉଠା ସଂକ୍ରାନ୍ତିରେ ହିଁ ତାକୁ ଉଠାଯାଏ ଏବଂ ପଣା ଭୋଗ କରାଯାଏ ବା ଛତୁଆ ଭୋଗ କରାଯାଏ। ତ ଆଜି ଆମେ କେମିତି ପୂଜା କରିଛୁ ଆପଣମାନେ ଚାଲନ୍ତୁ ଦେଖିବେ।